ଓଡ଼ିଶାରେ ଧାନ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ନଭେମ୍ବର 1 ତାରିଖ ଠାରୁ ଧାନ ମଣ୍ଡି ଖୋଲାଯିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଧାନ ମଣ୍ଡି ଆଜି ଆସିଗଲା ଡିସେମ୍ବର 26 ତାରିଖ, ଠିକ୍ ଠାକ୍ ଭାବରେ ମଣ୍ଡି ଚାଲି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ମଣ୍ଡି ଠିକ୍ ଠାକ୍ ଭାବରେ ଚାଲି ନାହିଁ, ଖୋଲିବା ଆରମ୍ଭ ହେଉଛି। ସରକାର ଜାଣିଶୁଣିକି ଧାନ ମଣ୍ଡି ଖୋଲିବାରେ ବିଳମ୍ବ କରୁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ କାରଣ ହେଉଛି, ଚାଷୀମାନେ ବହୁତ ଦିନରୁ ଧାନ ଅମଳ କରିସାରିଛନ୍ତି। ଚାଷୀମାନେ ତାଙ୍କର ଆବଶ୍ୟକତା ଅଛି, ଅଭାବ ଅଛି, ସେମାନେ ବାଧ୍ୟ ହୋଇକି ଧାନ ଦଲାଲ ଏବଂ ବେପାରୀମାନଙ୍କୁ 1400-1500 ଟଙ୍କା ଲେଖାଏଁ କ୍ୱିଣ୍ଟାଲ, ପ୍ରାୟ ଅଧାରୁ ଅଧିକ ଧାନ ବିକି ସାରିଲେଣି ଚାଷୀମାନେ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ପର୍ ଏକର ଅଣଜଳସେଚିତ ଜମି ଅନ୍ୟ ଜିଲ୍ଲାରେ 13 କ୍ୱିଣ୍ଟାଲ ଅଛି, କିନ୍ତୁ ମୁଁ ଶୁଣିଲି ଆଜି ଠାକୁରମୁଣ୍ଡାରେ ତାଙ୍କର MD କହୁଥିଲେ ଯେ 12 କ୍ୱିଣ୍ଟାଲ ପର୍ ଏକର ଧାନ ସେମାନେ କିଣୁଛନ୍ତି ଏବଂ ଜଳସେଚିତ ଜମିରୁ 17 କ୍ୱିଣ୍ଟାଲ। ଆଜି ଆମର ଓଡ଼ିଶାର ଚାଷୀମାନେ ଆଧୁନିକ ପ୍ରଣାଳୀରେ କଠିନ ପରିଶ୍ରମ କରିକି ସରକାରଙ୍କର ବିନା ସହଯୋଗରେ ପ୍ରାୟତଃ ନନ୍ ଇରିଗେଟେଡ୍ ଜମିରେ 25 କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ ହେଉଛି ଏବଂ ଇରିଗେଟେଡ୍ ଜମିରେ ଅତି କମ୍ରେ 40 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଅମଳ ହେଉଛି। ସରକାର ଏଇସବୁ ଯେଉଁ ପ୍ରକାର ବିଭ୍ରାନ୍ତମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ଯେ ଜଳସେଚିତ ଜମିରେ 13 କ୍ୱିଣ୍ଟାଲ, ଜଳସେଚିତ ଜମିରେ 17 କ୍ୱିଣ୍ଟାଲ ଏବଂ ଅବଶିଷ୍ଟ ଧାନ ଚାଷୀ କରିବ କ'ଣ, ବିକିବ କେଉଁଠି? ତାପରେ ଟୋକନ୍ ସିଷ୍ଟମ, PD ପ୍ରୋକରମେଣ୍ଟ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାରଙ୍କର ଅଛି, ସେ ଗାଇଡ଼ଲାଇନ୍ରେ ଟୋକନ୍ ସିଷ୍ଟମ ନାହିଁ। ଭାରତବର୍ଷର ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ଟୋକନ୍ ବ୍ୟବସ୍ଥା ନାହିଁ। ଏଠି ଟୋକନ୍ ନାଁରେ ଚାଷୀମାନଙ୍କୁ ଶୋଷଣ କରାହେଉଛି, ହଇରାଣ କରାହେଉଛି। ଚାଷୀ ବାରମ୍ବାର ମଣ୍ଡିକି ଧାଉଁଛି, ତା'ର ଯେଉଁ କାର୍ଯ୍ୟକାଳ ଅଛି ମାସକ ଭିତରେ ସେ ଧାନ ଦେଇପାରୁନାହିଁ, ଏଭଳି ପରିସ୍ଥିତି ଅଛି। ମୁଁ ଓଡ଼ିଶା ସାରା ସବୁ ଜିଲ୍ଲା ବୁଲିଲିଣି, କୋଷ୍ଟାଲ ବେଲ୍ଟରେ ଧାନ ତ ଅମଳ ସରିନାହିଁ। ଯେଉଁ ଲୋକଙ୍କର ଧାନ ଅମଳ କରିଛନ୍ତି ତାଙ୍କୁ ଟୋକନ୍ ଲାଗିନାହିଁ, ଯେଉଁ ଲୋକ ଧାନ କାଟିନାହାନ୍ତି ତାଙ୍କୁ ଟୋକନ୍ ଲାଗିଛି। ତାଙ୍କ ଧାନ କାଟି ସାରିଲା ବେଳକୁ ତାଙ୍କର ଟୋକନ୍ ସମୟ ଅବଧି ସରିଯାଇଥିବ। ଏଭଳି ବ୍ୟବସ୍ଥା ଏ ସରକାରଙ୍କର ଦୂରଦୃଷ୍ଟିର ଅଭାବ କାରଣରୁ ଆଜି ବ୍ୟାପକ ଭାବରେ ଚାଷୀ ହଇରାଣ ହରକତ ହେଉଛି। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2014 ଯେତେବେଳେ ପ୍ରଥମେ ସରକାରକୁ ଆସିଲେ, ପ୍ରଧାନମନ୍ତ୍ରୀ ହେଲେ, ଯିଏ ହେଉଛି ଅନ୍ନଦାତା, ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ସହିତ ମାଟି ହୋଇ ପ୍ରଚଣ୍ଡ ଖରା, ହାଡ଼ଭଙ୍ଗା ଶୀତ, ବର୍ଷା, କାକରକୁ ଖାତିର ନ କରିକି ଯେଉଁ ଚାଷୀ ଅନ୍ନଦାତା ଯିଏ ଦେଶକୁ ଖାଦ୍ୟ ଯୋଗାଉଛି, ତାର ଆୟକୁ ଦ୍ୱିଗୁଣିତ କରିବା ପାଇଁ 57 ଯୋଜନା, କୃଷକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ଲାଭ ସାରା ଭାରତବର୍ଷର ସମସ୍ତ ରାଜ୍ୟ ପାଉଥିଲା ବେଳେ ଆମ ଓଡ଼ିଶା ରାଜ୍ୟ ସେଥିରୁ ବଞ୍ଚିତ ହୋଇଛି, ଓଡ଼ିଶାର ଚାଷୀମାନେ ବଞ୍ଚିତ ହୋଇଛି ରାଜ୍ୟ ସରକାରଙ୍କର ଅତ୍ୟଧିକ ଦୁର୍ନୀତିଘୋର ମନୋଭାବ, ଭ୍ରଷ୍ଟାଚାର, ଚାଷୀ ଶୋଷଣ ମନୋଭାବ କାରଣରୁ
ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଜେନେରାଲ କାଷ୍ଟ ଲୋକଙ୍କୁ 50% ରିହାତି, ଆଦିବାସୀ ହରିଜନମାନଙ୍କୁ 75% ରିହାତିରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ସେ କୃଷି ଯନ୍ତ୍ରପାତି ଯୋଗାଣରେ ବ୍ୟାପକ ଭାବରେ ହଲ୍ଲୁଟ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।